ହ୍ୟାଲୋ, ଇଏ ସନ୍ୟାସୀ? କିଏ? ସନ୍ୟାସୀ, ବାଦଲ କହୁଛି। ହଁ ବାଦଲ ଭାଇ, ନମସ୍କାର ନମସ୍କାର। ନମସ୍କାର ନମସ୍କାର। ଆଜ୍ଞା। ଆମ ନମ୍ବର ଫମ୍ବର କଟିଗଲାଣି କି? ନାଇଁ, ମୁଁ ଆଉ ନମ୍ବର ଆଉ କଣ ଆଉ ରଖିବି? ତୁମେ ତ ବିଜେଡି, ଆମେ ତ ବିଜେପି, ଆଉ ନମ୍ବର କଣ ରଖିବି ଭାଇ? ଆଉ ଆଉ କୁହ କୁହ, ହଁ ଭାଇ କୁହ। ନମ୍ବର ଥିଲା ତ। କୁହନ୍ତୁ। ସେ କଣ ମୋ ଉପରେ ଏମିତି ରାଗ ବା? ମୁଁ କାହିଁ ରାଗିବି ଆପଣଙ୍କ ଉପରେ କି? କାଳୁ କାଳୁ ସିଦ୍ଧାର୍ଥ କଥାରେ କଣ ସେଗୁଡା ବଦମାସ ଗୁଡାକ। ନାଇଁ ନାଇଁ, କାଳୁ ସିଦ୍ଧାର୍ଥ କଥାର କିଛି ନାହିଁ। ମୁଁ କାଳୁ ସିଦ୍ଧାର୍ଥ କଥା, ଆପଣ ମାନେ ତ ମତେ ବିଜେପି ତ ଦିଆଇଲେ, ମତେ ଭାଗବତକୁ ଆପଣ ଘରେ ମତେ ଫାଇନାଲ କଲେ। ଶୁଣନ୍ତୁ, ହଁ ଗଲେ ଯେ ଆପଣ ତ ନିଜେ ମହି ପାଇଁ ବୁଲିଲେ, ସବୁ କଲେ। ତେଣୁ ମୁଁ କେତେ ଦୁଃଖଦାୟକ, ଶୁଣ, କେତେ ରାଲି ନାହିଁ ପଞ୍ଚିରାମପୁର କହିଲେ, ମୁଁ ନିଜେ ଉପସ୍ଥିତ ଅଛି ପରା, ମୁଁ ଦେଖୁଛି। ପଞ୍ଚିରାମ ଗଲେ, ହରିହରପୁର ଗଲେ, ଶୁଣନ୍ତୁ, ରାତିରେ ସନ୍ଧ୍ୟାରେ, ଶୁଣନ୍ତୁ ଶୁଣ, ସନ୍ଧ୍ୟାରେ ଗଲେ, ରାତିରେ ଗଲି, କାହିଁ ଗଲି ତମକୁ ଦେଖା ହେଲେ କହିବି। କାହିଁକି ଗଲେ ବୋଲି ମୁଁ ଆଉ କଣ ଆଜି ପର୍ଯ୍ୟନ୍ତ କଣ 2 ବର୍ଷ ହେଇଗଲାଣି ଇଲେକ୍ସନ, କାହିଁକି ଗଲ ବୋଲି ମତେ କଣ ତମେ କହିଥିଲ? ତେଣୁ ଆପଣ ହଁ, ମୁଁ ଏଇଟା କହିନି ଆଉ କଥା ହେଇନି ତମେ। ତେଣୁ ମୁଁ ମୋର ହୃଦୟ, ଆପଣ ମାନେ ଚିନ୍ତା କରନ୍ତୁ କେତେ ବାଧୁଛି ବର୍ତ୍ତମାନ ହୃଦୟକୁ। ମୁଁ କାହିଁକି ଏଇଟା ସତ କଥା। ଆରେ ସସ୍ପେଣ୍ଡ ହେଲା ପରେ ମୁଁ ବହୁତ ଥର କହିଛି ତାକୁ ସସ୍ପେଣ୍ଡ ୱିଥଡ୍ର କର, ସସ୍ପେଣ୍ଡ ୱିଥଡ୍ର କର ବୋଲି ମୁଁ ଦିନକୁ କହିଛି, ନବୀନ ନିବାସରେ ଯାଇକି କହିଛି। ଆପଣ ବି କହିଲେ, ଦେଖନ୍ତୁ ବ୍ୟାଙ୍କ ଡାଇରେକ୍ଟର ହିସାବରେ ମୁଁ ମତେ ତ ସେ ରବି ମହାପାତ୍ର ଜିତିଗଲା ପରେ ମୋ ବିରୁଦ୍ଧରେ ସଦାବେଳେ ଲାଗିଲା। କାଳୁ ସିଦ୍ଧାର୍ଥ ତାକୁ ବତେଇକି ମତେ ହଇରାଣ କରେଇଲା। ତେଣୁ ତୋ ଇଲେକ୍ସନ ବେଳେ ସେ ମୋ ଗୋଟେ ଲେଖିକି ପ୍ୟାଡରେ ଦଉଥିଲା ଯେ ଇଏ ସପୋର୍ଟ କରୁଛି ଆଉ ତାକୁ ସସ୍ପେଣ୍ଡ କରାଯାଉ। ଏଇ କଥାଟା ପାଇଁ ମୁଁ ବାଧ୍ୟ ହେଇକି ଗଲି। ମୁଁ ଯାଉନଥିଲି, ଗୋଟିଏ ଦିନ ଯାଇଛି। ତୁ ଯୋଉ ଦିନ ଦେଖିଛୁ, ଏଇ ଗୋଟିଏ ଦିନ ମୁଁ ପଳେଇଲି ଚିକିଟି, କେବଳ ତତେ କହିଥିଲି ବୋଲି ମୁଁ ପଳେଇଲି ଚିକିଟି। ଠାକୁର ରାଣୀ କହୁଛି। ଚିକିଟି ଗଲ ତମେ ଆସିକି ତ ପଞ୍ଚିରାଣପୁରରେ ଛିଡା ହେଇକି ପ୍ରଚାର କଲ ମୋ ବିରୁଦ୍ଧରେ, ହରିହରପୁର ଛିଡା ହେଲ, ମଗରବନ୍ଧରେ ଗଲ। ଆଜ୍ଞା, ହଁ, ଗୋଟିଏ ଦିନ ତ ଯାହା ହଉ ବିରୋଧରେ କଲ, ଆମକୁ ତ ଆପଣ କହିଲେ ସନ୍ୟା ତୁ ଭାଗବତ। ମୁଁ ରବି କହୁଛି ତାକୁ, ସନ୍ୟାକୁ ବୁଝେଇଯିବୁ, କିଛି ଅସୁବିଧା ନାହିଁ, ମୁଁ ଉପରେ ମନରେ ଖାଲି ଯାଉଛି। ନାଇଁ ନାଇଁ, ମତେ କେହି କିଛି ଉପରେ ମନେ ଯାଉଛ କି ତଳ ମନେ ଯାଉଛ କି ଆମକୁ ଆମ ସହିତ କଣ ଡିସ୍କସନ କରିକି ଗଲା କି? କରିବି, ସିଏ ପରା ସେ ପରା ଲେଖିଲା କାଳୁ ସିଦ୍ଧାର୍ଥ କହିଲା। ମୁଁ ତ ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଭାଇନା, ମୁଁ ସେମିତି ଥିଲି ନାଇଁ। ମୁଁ ସସ୍ପେଣ୍ଡ ହୁଏ କି ଯାହା ହୁଏ, ମୁଁ କୁଆଡେ ଦଳରେ ମିଶିଥିଲି? କୋଉ ଦଳରେ ମିଶିଥିଲି କି? ନାଇଁ ନାଇଁ, ମିଶି ନଥିଲୁ। ତେଣୁ ଆପଣ ମତେ, ମୁଁ କଣ ଥିଲି କି? ମତେ ଘରକୁ ଡକେଇଲେ, ଆପଣଙ୍କ ଘରକୁ ନୟାଗଡ଼ ଡକେଇଲେ, in presence of Santei, Titu Mohanty, Bhagavata, Tunu Patnaik. ଖାଲି ଖାଲି ଭାଗବତ ତ ଥିଲା, ଭାଗବତ, ମୁଁ, ତମେ ଆଉ? ନାଇଁ ନାଇଁ, ସନ୍ତେଇ ଥିଲା, ଟିଟୁ ମହାନ୍ତି ଥିଲା ନା ଥିଲେ ମାନେ? ହଁ, ମୋ ସାଥିରେ ଜଣେ ଯାଇଥିଲେ। ଥିଲେ ମୋ ସାଥିରେ ଥିଲେ। ଭାଗବତ କହିଲା ସନ୍ୟାକୁ ଡାକିବ, ଡାକି ଆଲୋଚନା ଭିତରେ ମୁଁ ତ ନାହିଁ କରୁଥିଲି ଭାଇନା, ମୁଁ ବିଜେପି ଯିବିନି ବୋଲି। ଆପଣ ରୋକଠୋକ କହିଲେ ନା କୁହନ୍ତୁ ମତେ ଏଇଟା? ନାଇଁ ନାଇଁ, ମୁଁ କହିଲି ସ୍ୱାଧୀନକୁ ନହେଲେ ଯାଅ, ନହେଲେ ସେ ତମେ କହିଲେ ସ୍ୱାଧୀନରେ ହବନି, ଏଠି ନଗଲେ ଆମେ ଜିତି ପାରିବନି। ହଁ, ଜିତିବା ଦରକାର ନିହାତି। ହଁ, ଆପଣ ମାନେ କହିଲେ ଯେ ନାଇଁ, ରବି ମହାପାତ୍ରକୁ ଏଇଠି ଠୋକର ଦରକାର, ତା ମୁହଁରେ କାଳଜୁନା ଦରକାର। ସେ ଶଳା ଶୁଣିଲାନି। ଭାଗବତ କୋଉ ଦିନ ରହିଛି ତାକୁ ବି ଦେଖିଲାନି, ହରିଜନ ସିଟ୍, ନହେଲେ ଆମେ କହିଥାନ୍ତୁ କାହିଁକି? ତେଣୁ ଆମେ ଆପଣଙ୍କ ଆମ ଭିତରେ ବୁଝାମଣା ଭିତରେ ଆମେ ବିଜେପି କି ଗଲୁ। ହଁ ହଁ, ଠିକ ଅଛି। ତେଣୁ ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ବି ହୃଦୟ ବିଦାରକ କଥା। ହଁ ହଁ, ଏଇଟା ପ୍ରକୃତରେ ହୃଦୟ ବିଦାରକ କଥା। ମୁଁ ଯିବି, କଥା ହବା, ବସିକି ଫିଜିକାଲି କଥା ହେଲେ ଠିକ ହବ। ଆଉ ମୋର ତ ଭୁଲ ହେଇଛି, ଆଉ ଟିକେ ଭାଇକି ବଡ ଭାଇ ହିସାବରେ ଟିକେ ଦେଖିବୁ। ମୁଁ ଯିବି, ଆଉ ମୁଁ ଯିବି, କଥା ହବା ଟିକେ। ଫୋନରେ ସବୁ କଥା କହିହବନି। ମତେ ଟିକେ ମୋର କାଲି ଶୁଣ, କାଲି ତ ମତେ ଡାକିଥିଲେ, ଆମ ପିନାକୀ ବାବୁ ଡାକିଥିଲେ, ମୁଁ ଯାଇଥିଲି, ସେଇ କଥା ବି କହିଦେଇଛି। ଶୁଣୁଛି ଶୁଣୁଛି, ଅରୁଣାକୁ ବି ସେଇ କଥା କହିଦେଇଛି, ବୁଝ ନାଇଁ? ଏଇ ଜିନିଷ ଗୁଡାକ ସିଏ କହିଛନ୍ତି। ଅରୁଣା କହିଲେ ତାହେଲେ ଆମେ 3 ଜଣ ବସିବା, ବୁଝ ନା ନାଇଁ? କହିଲେ ପିନାକୀ ବାବୁ ଆଉ ତମେ ମୁଁ ବସିବୁ, ସିଏ କହିଲେ ମତେ। ସେ ବୁଝ ନା, ମୁଁ କହିଲି ଏଇ ସିଚୁଏସନ ମତେ କରିଛନ୍ତି। ଟିକେ ସାନ ଭାଇ ହିସାବରେ, ଗାଁ ଭାଇ ହିସାବରେ ମତେ ଟିକେ ମୁହଁକୁ ଦେଖେ। ମୋର ଏଇଟା ଶେଷ ସମୟ ସମୟ, ଆଉ କିଛି ହେବାର ନାହିଁ। ଆମକୁ ଯୋଉ ଭଳିଆ ଆମେ କୁଆଡେ ଲିଫ୍ଟ ପାଇଲେ, ଅନ୍ୟମାନଙ୍କର ବହୁତ ମୋ ପ୍ରତି କେତେ ଅନ୍ୟାୟ କରାଯାଇଛି ସେଇଟା ଆପଣ ଚିନ୍ତା କରନ୍ତୁ। ହଁ, ମୁଁ କରୁଛି, ମୁଁ କରୁଛି। ବହୁତ ବହୁତ କ୍ଷତି ହେଇଛି, ବହୁତ ଅସୁବିଧା କରାହେଇଛି ମତେ। ଶୁଣନ୍ତୁ ଆଜ୍ଞା, ସେପଟେ ଅରୁଣାବୁ, ଅରୁଣାବୁ ନିଜେ ଆପଣ ଜାଣିଥିଲେ, ଚେୟାରମ୍ୟାନ ଇଲେକ୍ସନ ପାଇଁ ମତେ ଯୋଉ ଭଳିଆ କଲ କଲେ, ମୋର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଆପଣ ଚିନ୍ତା କରନ୍ତୁ, ମତେ ଶେଷକୁ ନିଷ୍ପତ୍ତି କଲେ, ନିଷ୍ପତ୍ତି କରିକି ଅଲଗା କଲେ। ତ ଚେୟାରମ୍ୟାନ ବେଳଠୁ ମତେ ସେମାନେ ଶତ୍ରୁ ହେଇଗଲେ। ମୁଁ କହିପାରିବିନି କିଏ ଶତ୍ରୁ କିଏ ମିତ୍ର, ମୁଁ ତା ଗୋଟେ ଦଳରେ ଆମେ ଥିଲେ। ମତେ ଯୋଉ ଭଳିଆ ବେଇମାନି କରାଯାଇଛି, ମତେ ଯୋଉ ଭଳିଆ ବେଇମାନି କରାଯାଇଛି, ମୁଁ କାହାର କ୍ଷତି କରିଥିଲି? କଲେ ମୁଁ ବହୁତ ଲାଗିଲି, କିନ୍ତୁ ସନିଆକୁ କରାଯାଉ। କାହା ପାଇଁ ମୁଁ କାହାର କ୍ଷତି କରିଥିଲି ଯେ ମତେ ଏଭଳିଆ କରାଗଲା? ଏ ଚେୟାରମ୍ୟାନ ହେଇଥିଲା, କିଛି ଅସୁବିଧା ହେଇନି ତମ ଆମର। ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନଟାକୁ ଆମେ 6 ମାସ 6 ମାସ ନିଷ୍ପତ୍ତି କଲେ। ଭାଇସ୍ ଚେୟାରମ୍ୟାନ ଆମ ଆଗରେ ସେ ନିୟମ କରିକି କହିଲା। ଆଜ୍ଞା, ନିୟମ କରିକି କହିଲା, ତଥାପି ହେଲାନି। ଆପଣ ଚିନ୍ତା କର। ଆଚ୍ଛା, କହିଛି ନା ଆମ ଆଗରେ ନିୟମ କରିକି କହିଲୁ? କହିଛନ୍ତି, ନିୟମ କରିକି କହିଲା, ହେଇଟା ବି କରେଇଦେଲେ। ଚିନ୍ତା କରନ୍ତୁ। ମୁଁ ସବୁ କଥାରେ ମୁଁ ଚେଷ୍ଟା କରିଛି, ମୁଁ ଚେଷ୍ଟାରେ ରହେନି। ଆଉ ଛାଡ ଧନିଆ, ଟିକେ ମୋ ପ୍ରତି ଆଉ ଇଏ କରିବୁନି। ଯାହା ହେଇଛି ହେଇଛି। ମୁଁ ଯିବି, କଥା ହେବି, କଥା ହେଇକି ଯାହା ଫାଇନାଲ କରିବା। ରହିଲି ଭାଇନା, ଭାଇ ହିସାବରେ। ହଁ, ରହିଲି, ଯିବି କଥା। ଏବେ କହୁଛି ମୋର ଭୁଲ ହେଇଯାଇଛି।